ନମସ୍କାର ସାଙ୍ଗମାନେ, ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ପାଖେଇ ଆସୁଛି। ଆଉ ତୁମ ମନରେ ଭୌତିକ ବିଜ୍ଞାନ ବା ଫିଜିକାଲ ସାଇନ୍ସକୁ ନେଇ ଟେନସନ୍ ଅଛି କି? ଯଦି ହଁ, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସୁଛି ଫିଜିକାଲ ସାଇନ୍ସର ସେହି ଫାଇନାଲ ସିଲେକ୍ସନ କ୍ୱେଶ୍ଚନ୍, ଯାହା ଏଥର ପରୀକ୍ଷାରେ ଆସିବାର ସମ୍ଭାବନା 100%। ଆମେ ଅଧ୍ୟାୟ ଅନୁଯାୟୀ ସବୁଠାରୁ ଇମ୍ପୋର୍ଟାଣ୍ଟ 2 ମାର୍କ, 3 ମାର୍କ ଓ 4 ମାର୍କ ବିଶିଷ୍ଟ ପ୍ରଶ୍ନଗୁଡ଼ିକୁ ଦେଖିବା। ତେଣୁ ଖାତା ଓ ପେନ୍ ଧରି ବସି ପଡ଼ନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆରମ୍ଭ କରିବା ଆମେ କେମିଷ୍ଟ୍ରିରୁ। ପ୍ରଥମ ଅଧ୍ୟାୟରୁ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା, ଯେପରି ବିସ୍ଥାପନ ଓ ଦ୍ୱୈତ ବିସ୍ଥାପନ, ଉଦାହରଣ ସହ ପଢ଼ି ନିଅନ୍ତୁ। ତାପରେ ରହିଲା ଜାରଣ ଓ ବିଜାରଣ ମଧ୍ୟରେ, ବହୁତ ଇମ୍ପୋର୍ଟାଣ୍ଟ। ଦ୍ୱିତୀୟ ଅଧ୍ୟାୟ ଅର୍ଥାତ୍ ଅମ୍ଳ, କ୍ଷାରକ ଓ ଲବଣରୁ ବ୍ଲିଚିଂ ପାଉଡ଼ର, ଖାଇବା ସୋଡ଼ା କିମ୍ବା ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ଏମାନଙ୍କ ମଧ୍ୟରୁ ଯେକୌଣସି ଗୋଟିଏ ପ୍ରସ୍ତୁତି ଓ ବ୍ୟବହାର ନିଶ୍ଚୟ ଆସିବ 4 ମାର୍କ ପାଇଁ। ଆଉ ରହିଲା ପିଏଚ୍ ସ୍କେଲ୍ର ଗୁରୁତ୍ୱ ମଧ୍ୟ ଦେଖିନେବେ। ତାପରେ ଯିବା ଆମେ ତୃତୀୟ ଅଧ୍ୟାୟରୁ ଧାତୁ ଓ ଅଧାତୁ ମଧ୍ୟରେ ପାର୍ଥକ୍ୟ ଏବଂ ଧାତୁ ନିଷ୍କାସନ ପ୍ରଣାଳୀ ଗୁରୁତ୍ୱପୂର୍ଣ୍ଣ ରହିଛି। ସବୁଠାରୁ ଅଧିକ ଧ୍ୟାନ ଦିଅନ୍ତୁ ଚତୁର୍ଥ ଅଧ୍ୟାୟ ଅର୍ଥାତ୍ କାର୍ବନ ଉପରେ। ଏଥିରୁ ସାବୁନ ଓ ଡିଟର୍ଜେଣ୍ଟ ମଧ୍ୟରେ ପାର୍ଥକ୍ୟ ଏବଂ ସମଗୋତ୍ରୀୟ ଶ୍ରେଣୀ ବା ହୋମୋଲୋଗସ୍ ସିରିଜ୍ ବାରମ୍ବାର ପରୀକ୍ଷାରେ ଆସେ। ସେଥିପାଇଁ ହୋମୋଲୋଗସ୍ ସିରିଜ୍କୁ ଭଲସେ ଦେଖିଦେବ। ପ୍ରଥମ ଅଧ୍ୟାୟରୁ ଆଧୁନିକ ପର୍ଯ୍ୟାୟ ସାରଣୀର ବୈଶିଷ୍ଟ୍ୟ ଏବଂ ଗ୍ରୁପ୍ ଓ ପିରିୟଡ଼ ମଧ୍ୟରେ ଆକାର କିପରି ବଦଳେ, ତାହା ନିଶ୍ଚୟ ଅଭ୍ୟାସ କରନ୍ତୁ। ଏବେ ଆସିବା ଫିଜିକ୍ସ ଉପରକୁ। ଏଠାରେ ଚିତ୍ର ଓ ଗଣିତ ଉପରେ ଧ୍ୟାନ ଦେବାକୁ ହେବ। ଆଲୋକ ଅଧ୍ୟାୟରୁ ଦର୍ପଣ ଲେନ୍ସର ରଶ୍ମି ଚିତ୍ର ବା ରେ ଡାଇଗ୍ରାମ ଆଙ୍କିବା ନିହାତି ଶିଖନ୍ତୁ। ଲେନ୍ସ ଓ ଦର୍ପଣର ସୂତ୍ରରୁ ମ୍ୟାଥମେଟିକାଲ କ୍ୱେଶ୍ଚନ୍ ଆସିବାର ବହୁତ ଚାନ୍ସେସ୍ ଅଛି। ମାନବ ଚକ୍ଷୁ ଅଧ୍ୟାୟରୁ 4 ମାର୍କ ପାଇଁ ସବୁଠୁ ବଡ଼ ପ୍ରଶ୍ନ ହେଲା ଦୃଷ୍ଟିଦୋଷର କାରଣ, ନିରାକରଣ। ଏହାକୁ ଚିତ୍ର ସହ ବୁଝାଇବାକୁ ପଡ଼ିବ। ଆଉ ରହିଲା ଆକାଶର ରଙ୍ଗ ନୀଳ କାହିଁକି ଦିଶେ, ଏହା ମଧ୍ୟ ଦେଖିନେବେ। ତାପରେ ରହିଲା ଆମର ଚାପ୍ଟର ହେଉଛି ବିଦ୍ୟୁତ ଅଧ୍ୟାୟରୁ ଓମ୍ସଙ୍କ ନିୟମ ବା ଓମ୍ସ ଲ ଏବଂ ଜୁଲଙ୍କ ତାପନ ନିୟମ ଇମ୍ପୋର୍ଟାଣ୍ଟ। ଏବଂ ଶେଷରେ ବିଦ୍ୟୁତ ସ୍ରୋତ ଓ ଚୁମ୍ବକୀୟ ପ୍ରଭାବ ଅଧ୍ୟାୟରୁ ବିଦ୍ୟୁତ ମୋଟରର ନାମାଙ୍କିତ ଚିତ୍ର ଓ କାର୍ଯ୍ୟକାରିତା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ 4 ମାର୍କ ପ୍ରଶ୍ନ। ଫ୍ଲେମିଙ୍ଗଙ୍କ ବାମହସ୍ତ ନିୟମ ମଧ୍ୟରେ ମନେ ରଖିଥିବେ। ସାଙ୍ଗମାନେ, ଏକ ଜରୁରୀ ସୂଚନା। ଫିଜିକ୍ସରେ ଭଲ ମାର୍କ ଆଣିବାକୁ ହେଲେ ସମସ୍ତ ସୂତ୍ରକୁ ମନେ ରଖନ୍ତୁ, କାରଣ ଛୋଟ ଛୋଟ ନ୍ୟୁମେରିକାଲ ଆସିବ ଏବଂ ଯେଉଁ ପ୍ରଶ୍ନରେ ଚିତ୍ର ଆବଶ୍ୟକ, ସେଥିରେ ପେନସିଲରେ ସଫା ଓ ସୁନ୍ଦର ଚିତ୍ର ନିଶ୍ଚୟ ଅଙ୍କନ କରିବେ। ତେବେ ଏଗୁଡ଼ିକ ଥିଲା ଫିଜିକାଲ ସାଇନ୍ସର ସମ୍ପୂର୍ଣ୍ଣ ସିଲେକ୍ସନ୍। ଆଜିଠାରୁ ହିଁ ଏହି ପ୍ରଶ୍ନଗୁଡ଼ିକର ବାରମ୍ବାର ଅଭ୍ୟାସ କରନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓ ସାହାଯ୍ୟ କରିଥାଏ, ତେବେ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଗକୁ କେଉଁ ବିଷୟରେ ସିଲେକ୍ସନ୍ ଦରକାର, କମେଣ୍ଟ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ପରୀକ୍ଷା ପାଇଁ ଆପଣ ସମସ୍ତଙ୍କୁ ଅଲ୍ the best. ଧନ୍ୟବାଦ। ଆଉ ଏହି ପିଡ଼ିଏଫ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ମିଳିଯାଇଥିବ। ଧନ୍ୟବାଦ।